ଅଟା ଆଉ ସୁଜିର ପ୍ରସ୍ତୁତ ଏତେ ସୁନ୍ଦର କାକେରା ସାଙ୍ଗମାନେ ଘରେ ଥରେ ନିଶ୍ଚିନ୍ତ ବନେଇ କରି ଖାଆନ୍ତୁ। ସେଥିପାଇଁ କିଛି ଗୁଡ଼କୁ ମୁଁ ଛୋଟ ଛୋଟ ସାଇଜ୍ରେ ତାକୁ ସବୁ ଭଲସେ କୋରେଇ ଦେଲି। ତାପରେ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ସୁଜି ନେଇ ତାକୁ ଭଲସେ ମିଶେଇ ଦେଲି ତାକୁ। ତାପରେ କ'ଣ କଲି ନା କଡ଼େଇ ବସେଇକି କଡ଼େଇରେ ପାଣି ଗରମ କଲି। ପାଣି ଗରମ ହେଇଗଲା ପରେ ସେଥିରେ କୋରେଇକି ରଖିଥିବା ଗୁଡ଼ ପକେଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଲି। ତାପରେ କିଛି ପାନ ମଧୁରୀ ପକେଇକି ଗୋଳେଇକି ରଖିଥିବା ଅଟା ଆଉ ସୁଜିକି ପକେଇ ତାକୁ ଭଲସେ ଗୋଟେ ଜନ୍ତୁଣି ଦେଲି। ଜନ୍ତୁଣି ହେଇଗଲା ପରେ ତାକୁ ଗୋଟେ ଥାଳିକି କାଢ଼ିଦେଲି। ତାପରେ ହାତରେ ଟିକେ ରିଫାଇନ୍ ତେଲ ମାରି ତାକୁ ଭଲସେ ଚକଟି ଦେଲି ଯେମିତି ସେ ଗେଟା ଗେଟା ଟିକେ ଯେଉଁଠି ଯାହା ଥିବ ସେ ଭଲସେ ତା ଦେହରେ ମିଶିଯିବ। ତାପରେ ଏମିତି ହାତରେ ଗୋଲ କରିକି ଭଲସେ ଚଟକା ଚଟକା କରି କାକେରାର ସେପ୍ ଦେଇଦେଲି। ତାପରେ କଡ଼େଇ ବସେଇ ତେଲ ଉଷୁମ କରିଦେଲି। ତେଲ ଉଷୁମ ହେଇଗଲା ପରେ ସେଥିରେ ଗୋଟି ଗୋଟି କରି କାକେରା ପକେଇ ତାକୁ ଭଲସେ ଏପଟ ସେପଟ ନଉଟେଇକି ତାକୁ ଛାଣିଦେଲି। ତ ସାଙ୍ଗମାନେ ଯଦି ଆପଣମାନଙ୍କୁ ମୋର ଏ କାକେରା ରେସିପିଟା ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି। ଥ୍ୟାଙ୍କ ୟୁ।